विजु युवा बाहिनी तरफ हिरोम ओडिशा कार्यक्रम आज नुआपड़ा जिला सदर महकुमा ठारे शुभारंभ होयैछि। ए कार्यक्रम रे नुआपड़ा ब्लॉक रे प्रत्येक पंचायत मानकर सहस्र संख्या रे युवक युवती माने आसी ए कार्यक्रम रे योगदान करथिले। ए कार्यक्रम रे जिलापाल डॉक्टर पोमाटुडु अतिरिक्त जिलापाल प्रकल्प निर्देश अधिकारी गोष्ठी उन्नयन अधिकारी प्रमुख उपस्थित थिले। ए अवसर रे जिलापाल डॉक्टर पोमाटुडु दीप प्रज्वलन करबा सह फीताकाटी ए कार्यक्रम रो शुभारंभ करथिले। युवापीढ़ी को भितर छुपि रहितवा प्रतिभा को परिप्रकाश करबा पई विजु बाहिनी रो मु हिरो ओडिशा कार्यक्रम टी स्वागत योग्य। ए कार्यक्रम माध्यम रे निज भितरे लुकायित थिवा प्रतिभा को परिप्रकाश करिवा पई युवक युवती मानक पई एहा को सुपन सुजोग बोली जिलापाल अभिभाषण रखिथिले। सेपरि नुआपड़ा रु पांच जन को मु हिरो कार्यक्रम रे हिरो भाव चयन करी तांको बिजु बाहिनी तरफ रु फुलतोला और सिल दे जिलापाल सम्मानित करथिले। एही अवसर रे जिलापाल को कार्यालय रु एक रथ बाहरी मिनी स्टेडियम अभिमुखे जाउथवा बेले जिला क्रीडा अधिकारी श्री पटनायक को नेतृत्व रे सहसो युवक ए बिजु बाहिनी रथ सहित पदयात्रा रे बाहरथिले। मिनी स्टेडियम रे ए कार्यक्रम अनुष्ठित होइतिला। ए कार्यक्रम माध्यम रे युवपीढ़ी मानकु तांकर भितरे थिबा छुपि रहितबा प्रतिभा को किबळी परिप्रकाश करि परिबे तापर विभिन्न नाटक माध्यम रे दर्शा जायथिला। ए कार्यक्रम टी जिला स्तरीय भाव जिलार समस्त ब्लॉक मानकरे ए रथ पहुंची समस्त युवपीढ़ी मानक प्रोत्साहित करने विजु युवा बाहिनी तरफ ए रथ अभियान में बाहरी विजु युवा बाहिनी संयोजक देवेंद्र कुमार बिहारी प्रकाश करिसेंति। पाललढ़ा 149 नंबर जातीय राजपथ बालीपोषी गाँ निकटस्थ रास्ता पार्श्वर एक ट्रक ड्राइवर झुलंता मृतदेह ठाब कर आत्महत्या सन्देह करमार पुलिस तदंत जारी रखी। तेज खबर जाए आज सका गांव लोकों सूचना मुताबक एक आंब गछरे एक युवक मृतदेह देखी खमार पुलिस को खबर देते। खमार पुलिस अदल बेले घटनास्थल में पहुंची तदंत करने शव जबत कर पुलिस प्राथमिक तदंतर उक्त युवक एक ट्रक ड्राइवर होता सन्देह कर गतकाली मध्यरात्रि यह एक लुहा बोझे ट्रक केन्दुझर तालचेर जाउथिबा बेले बालीपोषी गाँ निकट रे ट्रक को छिड़ा करी आत्महत्या करथिबा संदेह करा जाउछि। सुंदरगढ़ जिला लहुणीपड़ा थाना अधीनस्थ बरसुआ ग्रामर सीताराम प्रसाद एक अव्यवहृत घर मध्यरु एक विराट अजगर साप उद्धार कर सूचना मुताबक सीताराम प्रसाद घरे काम करथुवा जने श्रमिक दिन तीनटा समय रे उक्त घरटी सफा करथुवा बेले सापटी को देखी हठात डरी जाइथिले और लोकंकु जणाइथिले। या देखी बरसुआ बनांचल अधिकारी को जोगाजोग करिवारु संगे संगे वन विभाग तरफ साप धराली आसी सापटी को उद्धार करथिले। उद्धार होइथिबा सापर लंब 11 फुट होइथिबा बेले पाखापाखी 17-18 किलो ओजन रथिबा वन विभाग पक्षरु कहाजाइछि। सेपटे एनी सापटी को देखिबा पई लोकों प्रबल भिड़ परिलक्षित होइथिला। सुंदरगढ़ जिला टीकायतपाली थाना अधीनस्थ छिड़ापाली ठारे एक गंगा नामक नाइट कोच बस टी भारसम हरई दुर्घटनाग्रस्त होती। सूचना मुताबक उक्त बस टी कटक राउरकेला अभिमुखे आसुवा बेले रात्रि प्राय 4टा समय झिड़ापाली शिशु मंदिर सम्मुख मोड़ ठारे बस पछ चक फाटि भारसम हरई ओलटी पड़ता फल 30 अधिक यात्री आहत होता बेले 3 जन गुरुतर आहत होता सूचना मिली। सेपटे अधिक गुरुतर आहत होता पासेंजर को राउरकेला चिकित्सालय को निया बेले सामान्य आहत व्यक्ति को बणई उपखंड चिकित्सालय को अणाई प्राथमिक चिकित्सा करा जमापड़ी। तबे एने टीकायतपाली पुलिस घटनास्थल में पहुंची घटनार अधिक तदंत कर सीताराम भाई घर अच्छी घर जोटा सफा कर अजगर साप देखाई हेल्पलाइन को फोन करूँ आ फोन कर सारापर से गाड़ी धरिकी आसी जंत्रपाति सब धरिक आसी आसिकी से से बड़ अजगर थी कम से कम आपणकर 4-5 फुट ये 5 मीटर पाखापाखी थी अजगर सब धरागला आउ भाई क्या खाई पार लोक असुविधा सुविधा से कौन सी कारबार करवे मुई धरवार बहुत कष्ट खाई पारती 20-25 किलो धराई चारज धराई बहुत कष्ट धराई। कटक जिला सालेपुर सहर रे थिबा विकलानंदकर स्वीट स्टल नामरे मानव अधिकार कर्मी अभियोग करथिले। एही अभियोग को भित्ति करी श्रम अधिकारी संयोजक 11 जन शिशु श्रमिक को उद्धार करी सालेपुर थाना अधिकारी को हस्तांतर करिसेंती आउ मध्ये एक लिखित अभियोग करिसेंती। अभियोग परे सालेपुर थाना अधिकारी तदंत कला परे सीडब्ल्यूसी को हस्तांतर करबा परे सेमानक परिवार लोकंकु जिमा दिया जिवो। कटक जिला महागा अंतर्गत श्रीपुरा ग्राम से जौतुक वधु हत्या होता अभियोग सासू ससुर और दियर नाँ एने थाना रे हत्या मामला रुजु होती। 30 घंटा पर पोस्टमार्टम रिपोर्ट पर मीनाराणी शव जा हस्पिटाल तेज ससुर महेन्द्र राउत एने गिरफ्त होता जमापड़।
ସମଗ୍ର ପଶ୍ଚିମ ଓଡ଼ିଶାରେ ଏବେ ଚାଲିଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇର ମାହାଲ ଉତ୍ସବ ମୁଖର ହୋଇ ଉଠିଛି ପଶ୍ଚିମ ଓଡ଼ିଶା। ତେବେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପାଣିଗାଁ ବଳ ପୂଜାରୀଙ୍କ ଘରେ ମାଡ଼ି ଆସିଛି କଳାବଦଳ। ନୂଆଖାଇ ନିମନ୍ତେ ବାଙ୍ଗାଲୋରରୁ ଦାଦନ ଖଟିଯାଇଥିବା ପୁଅ ବଳ ପୂଜାରୀଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ପରିବାର, କିନ୍ତୁ ବାଙ୍ଗାଲୋରରୁ ଖବର ଆସିଲା ପୁଅ ବଳ ପୂଜାରୀର ମୃତ୍ୟୁ ଘଟିଛି। ନିମିଷକ ମଧ୍ୟରେ ପାଣିଗାଁର ପୂଜାରୀ ପରିବାରଙ୍କର ସବୁ ଖୁସି ପାଣି ଫୋଟକା ପରି ମିଳିଗଲା। ଜୁଆନ ପୁଅର ମୃତ୍ୟୁର ଖବରରେ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଅଧିକ ଅର୍ଥ ଉପାର୍ଜନ କରି ଘରକୁ ଫେରିଲେ ପରିବାରଙ୍କ ସହ ମିଶି ଆନନ୍ଦ ଉଲ୍ଲାସରେ ନୂଆଖାଇ ପାଳନ କରିବାକୁ ଲକ୍ଷ୍ୟ ରଖିଥିଲେ। ତେବେ ନିୟତିର ନିର୍ଦ୍ଦେଶ ଭିନ୍ନ ପ୍ରକାର ଥିଲା। ଦାଦନ ପୁଅର ଫେରିବା ପଟକୁ ଅପେକ୍ଷା କରିଥିବା ବେଳେ ପୁଅ ବଦଳରେ ଆସିଲା ତାର ମୃତ୍ୟୁ ଖବର। ତାଙ୍କର ପୁଅ ଜଣେ ବେଙ୍ଗଲୋରରେ କାମ କରୁଥିଲେ, ତାଙ୍କର ସିଆଡ଼େ ଖବର ଗଲା ଯେ ଡେଥ୍ ହେଇଯାଇଛି ବୋଲିକରି। ତ ଇଆଡ଼ୁ ଆମେ ଗ୍ରାମବାସୀ ବି ତାଙ୍କେ ଟିକେ ସାହାଯ୍ୟ କରୁଛୁଁ। ସେଥିଲାଗି DLO ଅଫିସ୍ ଯାଇଥିନୁ, ଆଉ ସେ ଅଫିସ୍ ଥ୍ରୁରୁ ସେ ଡେଡ଼୍ ବଡ଼ିକେ ସେନେ ସତ୍କାର କରିବା ବ୍ୟବସ୍ଥା ବି କରବା ଲାଗି ଚେଷ୍ଟା କରୁଛନ୍। ଆଜ୍ଞା, ମୋର ଭାଇ ଗୋଟେ ଯାଇଥିଲେ କୁଲି କରି ବେଙ୍ଗଲୋର ଆଜ୍ଞା, ତାପରେ ଶବର ଟିକେ ଆଣିବା ଲାଗି ଆମେ ସରକାରକୁ ଜଣାଉଛୁ। ହଁ, ସେ ଲୋକ ଖରାପ ହେଇଗଲେ ଆଜ୍ଞା, ତାପରେ ଆମେ ସରକାରକୁ ଟିକେ ଜଣାଉଛୁ ଆଉ ତା ଶବର ଟିକେ ଦେଖିବାକୁ। ଆମେ ତ ଆଜ୍ଞା ଗରିବ ଲୋକ, କୁଲି ବୁଟି କରି ଖାଇବା ଲୋକ, ଆମେ ଯିବାକୁ ନେଇ ପାର୍ବାର ଆଜ୍ଞା। ଆପଣ ଏବେ ସରକାରକୁ ଜଣାଉଛୁ ଆଣି ଗୁଣା ଦେବେ ଆଜ୍ଞା ବୋଲିକରି ଜଣାଉଛୁ ଆମେ। ସେ ଗୋଟେ କୁଲି ପାଇଁ, ଗୋଟେ ଲୋଡ଼ା ପାଇଁ ତ ଜମି ନେଇ ବାଡ଼ାନି, ସେ ହିସାବରେ ତାକେ ଗୋଟେ ମୁଇଁ ସେବାଠୁ ଟଙ୍କା ଗୋଟେ ସେ ଆଣିକରି ମୋତେ ଦେଉଥିଲା ଯେ ବୁଢ଼ା ବୁଢ଼ୀ ଚଳୁଥିଲି, ଏବେ ଆର୍ କିଏ ଆମକୁ ଟଙ୍କା ଗୋଟେ ଦେବା। ସେ 4 ଟଙ୍କା କମେଇଲେ, 2 ଟଙ୍କା ଗୋଟେ ମୁକେ, ସେ 3 ଟଙ୍କା ଗୋଟେ ସେ ଖେଳ। ପଇଁତିରିଶ ଦିନ ହେବ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କ ଧର୍ମଘଟ ଜାରି ରହିଛି। ଆଜି ମିଳିତ ମଞ୍ଚର ସଦସ୍ୟମାନେ ଘର ଘର ବୁଲି ଅଭିଭାବକମାନଙ୍କୁ ଭେଟୁଛନ୍ତି, ତଥାପି ରାଜ୍ୟ ସରକାର ଅନୁକମ୍ପା ଦେଖାଉନାହାନ୍ତି। ଦୀର୍ଘ ବର୍ଷ ହେଲା ଶିକ୍ଷକ ଅଧ୍ୟାପକମାନେ ସୁଚାରୁରୂପେ ଶିକ୍ଷାଦାନ କରି ଆସୁଥିଲେ ମଧ୍ୟ ସରକାରଙ୍କ ଏଥିପ୍ରତି ନଜର ନାହିଁ। ଏମିତିକି କିଛି ଶିକ୍ଷକ ଅଧ୍ୟାପକ ଅବସର ନେବାକୁ ବସିଲେଣି। ସେପଟେ 35 ଦିନ ଧରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇପଡ଼ିଛି। ତେବେ ଆଜି ମୋ ରାମପୁର ଓ କଲାମୁଣ୍ଡା ବ୍ଲକ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ, ସପ୍ତମ ବେତନ କମିଶନ ଲାଗୁ ଓ ଅନୁଦାନ ପ୍ରାପ୍ତ ତାଲିକାରେ ଥିବା ସ୍କୁଲ କଲେଜଗୁଡ଼ିକୁ ଶୀଘ୍ର ସରକାରୀ କରିବା ଆଦି 3 ଦଫା ଦାବି ନେଇ ଯଥାକ୍ରମେ ସାଇଦଳଙ୍ଗା ଓ ବୋରପଦର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା। ସେମାନେ ଘର ଘର ଯାଇ ଲୋକଙ୍କୁ ସରକାରଙ୍କ ଶିକ୍ଷକ ମାରଣ ନୀତି ବିଷୟରେ ଅବଗତ କରାଇଥିଲେ। ତେବେ ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ମିଳିତ ମଞ୍ଚ ଓ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଉଦ୍ଦେଶ୍ୟ ହେଲା, ଦୀର୍ଘ 30 ବର୍ଷ ହେଲା ସରକାର ଯେଉଁ ପାତରଅନ୍ତ ନୀତି କରିଛନ୍ତି, ମାନେ ସରକାରୀକରଣ, ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ସବୁ ସୁବିଧା ଦିଆଯାଉଛି, କିନ୍ତୁ ଲୋକମାନେ ଯେଉଁ ପବ୍ଲିକ ତରଫରୁ ଯେଉଁଟା ସ୍କୁଲ କରାହେଇଛି ଆଜିକି 30 ବର୍ଷ ହେଲା, ସେ ସ୍କୁଲ ପାଇଁ କିଛି ବ୍ୟବସ୍ଥା ନାହିଁ। ଛାତ୍ରଛାତ୍ରୀମାନେ ସବୁଠାରୁ ବଞ୍ଚିତ ହୋଇଛନ୍ତି, ସାଇନ୍ସ ବିଜ୍ଞାନ ଉପକରଣ ପାଇନାହାନ୍ତି, କିମ୍ବା ବେଞ୍ଚ ଡେସ୍କ ଏକ୍ସକର୍ସନ୍ ପ୍ରୋଗ୍ରାମ ପାଇଁ ବି ଟଙ୍କା ମିଳୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ ସବୁ ସୁବିଧା ପାଉଛନ୍ତି, ପାଇଗଲେ ଆଉ ତାଙ୍କର ଚାକିରି ସତ୍ତାବଳୀ ମଧ୍ୟ ସେମାନେ ପାଇଲେ, ଆଗାମୀ ଦିନରେ ପେନ୍ସନ୍ ପାଇବେ, ଆଉ ସେମାନେ ତାଙ୍କର ଅସୁବିଧା ନାହିଁ। କିନ୍ତୁ ବାସ୍ତବିକ ସେଇ ଶିକ୍ଷାନୀତିକୁ ଯେତେବେଳେ ଆମେ ହୃଦବୋଧ କଲୁ, ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କଲୁ, ନା ତାର ହାତ ଅଛି, ନା ତାର ଗୋଡ଼ ଅଛି, ନା ତାର ମୁଣ୍ଡର ଅଛି, ସେ ଗୋଟେ ପଙ୍ଗୁ ଆଉ ସ୍ଥାଣୁ ଅବସ୍ଥାରେ ଆମମାନଙ୍କୁ ଆଜି ଯେଉଁ ନୀତିଟା ଦେଇଛନ୍ତି, ସେଥିପାଇଁ ଆଜି ଆମେ ସମସ୍ତେ ହୃଦବୋଧ କଲା ପରେ ଆମେ ରାଜ୍ୟସ୍ତରୀୟ ଆନ୍ଦୋଳନ କଲୁ। ଅନେକ ଦିନ ଧରି ଭୁବନେଶ୍ୱର ଲୋୟର PMGରେ ବସିଲୁ, ସରକାର ଆମକୁ ଅଣଦେଖା କଲେ, ତାପରେ ଆମର ରାଜ୍ୟ କର୍ମକର୍ତ୍ତାମାନଙ୍କର ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରୀୟ ଆନ୍ଦୋଳନ କଲୁ। ବ୍ଲକ ଲେଭେଲରେ ଯେଉଁ ଆନ୍ଦୋଳନ ହେଲା, ସେଇଠି ଶିକ୍ଷା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଆମର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବମାନଙ୍କ ପାଖକୁ ପଠାଇଲୁ, ତାର ପରେ ବି କୌଣସି ଆନ୍ଦୋଳନର ନିଷ୍କର୍ଷ ବାହାରିଲା ନାହିଁ। ଟ୍ରକ୍ ତଳେ ଫସିଗଲା କାର୍ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣା ଘଟିଛି କଟକ ଚାନ୍ଦବାଲିର ଅନ୍ତପୁର ନିକଟରେ। ଗତକାଲି ବିଳମ୍ବିତ ରାତିରେ ସାଲେପୁର ଥାନା ଅଞ୍ଚଳ ପିକଳ ପଞ୍ଚାୟତର ଚାରମଣି ଅଞ୍ଚଳରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଶେରୁଖାଁ ତାଙ୍କ ପୁଅକୁ ବାଙ୍ଗାଲୋର ଯିବା ପାଇଁ କଟକ ରେଲୱେ ଷ୍ଟେସନରେ ଛାଡ଼ିବା ପାଇଁ ଯାଉଥିଲା ବେଳେ ଅନ୍ତପୁର ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇଥିଲା। କୌଣସି କାରଣବଶତଃ ଇଣ୍ଡିକା କାର୍ଟି ଟ୍ରକ୍ ତଳେ ପଶିଯାଇଥିଲା। ଘଟଣାସ୍ଥଳରେ ଶେରୁଖାଁଙ୍କ ପରିବାର, ତାଙ୍କ ପୁଅ, ପୁତୁରା ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ବେଳେ ଶେରୁଖାଁ ଆଉ ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ICUରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଛି।
ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଉପଝର ଗାଁ ନିକଟରେ ବିଦ୍ୟୁତ ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ ହାତୀର ଆନୁମାନିକ ବୟସ 40 ବର୍ଷ ହେବ ବୋଲି ବନ ବିଭାଗ ପ୍ରକାଶ କରିଛି। ତେବେ କେଉଁ ପରିସ୍ଥିତିରେ ଦନ୍ତା ହାତୀଟି ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛି ତାହାକୁ ନେଇ ପ୍ରାରମ୍ଭିକ ତଦନ୍ତ ପରେ ମୃତ ହାତୀକୁ ପୋତି ଦିଆଯାଇଛି। ମଙ୍ଗଳବାର ରାତି ପ୍ରାୟ 10ଟା ସମୟରେ ଉପରଝର ଗାଁର ଶିବ ବାରିକଙ୍କ ମକା ବାରିରେ ଉତ୍ପାତ କରି ବାଦାମ କ୍ଷେତକୁ ଆସୁଥିବା ବେଳେ ସେଠାରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଉପଝରରୁ କୁହି ମୁଣ୍ଡାକୁ ସଂଯୋଗ କରୁଥିବା ଏହି 11 KV ଲାଇନ୍ରେ ବିଦ୍ୟୁତ୍ ତାର ଖୋଲିଯିବାରୁ ହାତୀଟିର ମୃତ୍ୟୁବରଣ କରିଥିଲା। ସକାଳେ ବନ ବିଭାଗ ଏସବୁ ବିଷୟରେ ଜାଣିବା ପରେ ଜିଲ୍ଲାର ବନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରିଥିଲେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ଘନୀଭୂତ ହେବ। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ଅଞ୍ଚଳରେ ପ୍ରବେଶ କରିବ। ଆଜି ବିଳମ୍ବିତ ରାତି ଓ ଆସନ୍ତାକାଲି ସକାଳ ସୁଦ୍ଧା କଳିଙ୍ଗପଟ୍ଟନମ୍ ଓ ପୁରୀ ମଧ୍ୟରେ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 20-21 ତାରିଖ 2 ଦିନ ଧରି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଭାରତୀୟ ପାଣିପାଗ ତରଫରୁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ଏପଟେ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି।